ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦିନଟି ଆରମ୍ଭ କରିଥିଲି କଇଁଆ ମଞ୍ଜି ପୋଡ଼ାରୁ। ବାବାଲୋ, ଏତେ ଟାଣ ଯେ ମୋ ଦାନ୍ତ ଗୋଟେ ଶୁଣିଲାନି। ଆକୁ ଛୁଆଟି ବେଳେ ବହୁତ ଖାଇଥିଲି। ବଡ଼ ହେଲା ପରେ ତ ଏସବୁ ଜିନିଷ ଆଉ ଲୋକ କେହି ଖାଉନାହାନ୍ତି, ଜାଣି ବି ନଥିବେ, କିନ୍ତୁ ଆମେ ସବୁ ଏଇଟା ଛୁଆଟି ବେଳେ ବହୁତ ଖାଉ। ତାପରେ ସାଧା ସିଧା ଆଇଟମ୍ ହେଇଥିଲା, ଯାହାକୁ ଖରାବେଳେ ଖାଇଦେଲି। ଖାଇଦେଇ ଏବେ ଆମେ ଗଲୁ ଉପଦ୍ରବ କରିବାକୁ, ପର ବାଡ଼ିରୁ ଶାଗ ଚୋରି କରିବାକୁ। ଆକ୍ଚୁଆଲି ଯାଇଥିଲୁ ଟିକେ ବୁଲିକି ଫଟୋ ଉଠାଇବାକୁ। ଯେତେବେଳେ ଦେଖିଲୁ ଏତେ ସୁନ୍ଦରିଆ କଅଁଳିଆ ଛନ ଛନ 12 ପ୍ରକାର ଶାଗ ହେଇଛି, ସବୁ ବାରମିଶା ଶାଗ ହେଇଛି, ମୁଁ କ'ଣ ଆଉ ଛାଡ଼ିବି? ଅବଶ୍ୟ ମୁଁ ସେ ଶାଗ ଖାଏନି, କିନ୍ତୁ ତୋଳିବାକୁ ଆଗ ନେଇ ଆସିଲି, କାରଣ ମୋ ମମି ଆଉ ମୋ ମା' ଭଲ ପାଆନ୍ତି ଖାଇବାକୁ। ତ ଯାଇକି ସମସ୍ତଙ୍କ ବିଲରୁ ଶାଗ ଚୋରି କଲି। ତାପରେ ସୁନ୍ଦରିଆ ପାଳଭୂତଟା ମୋତେ ଦେଖୁଥିଲା। ମୁଁ କହିଲି, ରହ ରହ, ତୁ ଦେଖନା, ମୁଁ ଟିକେ ଆଗ ଚୋରି କରିଦିଏ। ତ ସବୁ ଶାଗକୁ ଏମିତି ନେଇ ଆସିଲୁ। ଆମେ ଏମିତି ଶୀତଦିନେ ସମସ୍ତଙ୍କ ବାଡ଼ିରୁ ଯାଇ ଶାଗ ତୋଳୁ। ତ ତାପରେ ଆସିକି ମନ ହେଇଥିଲା ଆଳୁ ପରଟା ଖାଇବାକୁ, ବନେଇ ଦେଇଥିଲି ଫଟାଫଟ ଗରମ ଗରମ ଆଳୁ ପରଟା। ୱାଓ, କି ଟେଷ୍ଟି ହେଇଥିଲା! ଆକ୍ଚୁଆଲି କିନ୍ତୁ ସେପ୍ଟା ପରଟାର ହେଇନଥିଲା, ମୋ ରୁଟିର ସେପ୍ କିନ୍ତୁ ହେଇଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।